Jay Jagannath friends, help for your ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 20ଟି ପ୍ରଶ୍ନ ଏବଂ ଏହାର ଉତ୍ତର। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ? ଅପସନ୍ ଏ ଦର୍ଶନ ସ୍ତମ୍ଭ, ଅପସନ୍ ବି ଅରୁଣ ସ୍ତମ୍ଭ, ଅପସନ୍ ସି ଚକ୍ରସ୍ତମ୍ଭ, ଅପସନ୍ ଡି ଗରୁଡ଼ ସ୍ତମ୍ଭ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଅରୁଣ ସ୍ତମ୍ଭ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁ ନାମରେ ପରିଚିତ? ଅପସନ୍ ଏ ବଡ଼ପୁର, ଅପସନ୍ ବି ବଡ଼ଦେଉଳ, ଅପସନ୍ ସି ବଡ଼କ୍ଷେତ୍ର, ଅପସନ୍ ଡି ବଡ଼ ମନ୍ଦିର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବଡ଼ ଦେଉଳ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ଅପସନ୍ ଏ ବିଶ୍ୱତତ୍ତ୍ୱ, ଅପସନ୍ ବି ଶିବ ତତ୍ତ୍ୱ, ଅପସନ୍ ସି ଆତ୍ମତତ୍ତ୍ୱ, ଅପସନ୍ ଡି ଶ୍ରୀ ତତ୍ତ୍ୱ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଆତ୍ମତତ୍ତ୍ୱ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଏଥିମଧ୍ୟରୁ କେଉଁଟି ଚାରିଧାମ ନୁହଁ? ଅପସନ୍ ଏ ବଦ୍ରିନାଥ, ଅପସନ୍ ବି ଶ୍ରୀକ୍ଷେତ୍ର, ଅପସନ୍ ସି ରାମେଶ୍ୱର, ଅପସନ୍ ଡି ଶିରିଡ଼ି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଶିରିଡ଼ି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚାରିଧାମ ମଧ୍ୟରୁ କେଉଁଟି ଶ୍ରେଷ୍ଠ? Option A Badrinath, option B Dwarka, option C Rameswar, option D Jagannath. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜଗନ୍ନାଥ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପୁରୀର ଅନ୍ୟ ନାମ କ'ଣ? ଅପସନ୍ ଏ ନୀଳାସ୍ଥଳ, ଅପସନ୍ ବି ନୀଳାଚଳ, ଅପସନ୍ ସି ନୀଳମଣ୍ଡଳ, ଅପସନ୍ ଡି ନୀଳାପୁର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନୀଳାଚଳ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ବଡ଼ ଦେଉଳର ପୂର୍ବ ଦିଗରେ ଥିବା ଦ୍ୱାରର ନାମ କ'ଣ? ଅପସନ୍ ଏ ସିଂହଦ୍ୱାର, ଅପସନ୍ ବି ବ୍ୟାଘ୍ରଦ୍ୱାର, ଅପସନ୍ ସି ଅଶ୍ୱଦ୍ୱାର, ଅପସନ୍ ଡି ହସ୍ତୀଦ୍ୱାର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସିଂହଦ୍ୱାର। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ବଳଭଦ୍ର କେଉଁ ତତ୍ତ୍ୱର ପ୍ରତୀକ? ଅପସନ୍ ଏ ବିଶ୍ୱତତ୍ତ୍ୱ, ଅପସନ୍ ବି ଶିବ ତତ୍ତ୍ୱ, ଅପସନ୍ ସି ଆତ୍ମତତ୍ତ୍ୱ, ଅପସନ୍ ଡି ଶ୍ରୀ ତତ୍ତ୍ୱ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଶିବ ତତ୍ତ୍ୱ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁରୁଷୋତ୍ତମ କ୍ଷେତ୍ର କାହାକୁ କୁହାଯାଏ? Option A Jajpur, option B Puri, option C Kendrapara, option D Konark. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପୁରୀ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଜଗନ୍ନାଥଙ୍କ ରଥର ନାମ କ'ଣ? ଅପସନ୍ ଏ ଦର୍ପଦଳନ, ଅପସନ୍ ବି ବଡ଼ ରଥ, ଅପସନ୍ ସି ତାଳଧ୍ୱଜ, ଅପସନ୍ ଡି ନନ୍ଦୀ ଘୋଷ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ନନ୍ଦୀଘୋଷ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ନନ୍ଦୀଘୋଷ ରଥର ଚକ ସଂଖ୍ୟା କେତେ? ଅପସନ୍ ଏ 14, ଅପସନ୍ ବି 18, ଅପସନ୍ ସି 16, ଅପସନ୍ ଡି 22। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 16। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? Option A Vishwakarma, option B Brahma, option C Narada, option D Shiva. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ନାରଦ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? ଅପସନ୍ ଏ 29 ହାତ 5 ଆଙ୍ଗୁଳି, ଅପସନ୍ ବି 30 ହାତ 5 ଆଙ୍ଗୁଳି, ଅପସନ୍ ସି 33 ହାତ 5 ଆଙ୍ଗୁଳି, ଅପସନ୍ ଡି 32 ହାତ 5 ଆଙ୍ଗୁଳି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 33 ହାତ 5 ଆଙ୍ଗୁଳି। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥରେ କେତେ ଖଣ୍ଡ କାଠ ଲାଗେ? ଅପସନ୍ ଏ 932 ଖଣ୍ଡ, ଅପସନ୍ ବି 732 ଖଣ୍ଡ, ଅପସନ୍ ସି 832 ଖଣ୍ଡ, ଅପସନ୍ ଡି 632 ଖଣ୍ଡ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 832 ଖଣ୍ଡ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ତିନି ରଥ କିଏ ନିର୍ମାଣ କରିଥିଲେ? ଅପସନ୍ ଏ ବୁଢ଼ା ବଢ଼େଇ, option B Vishwakarma, option C Shiva, option D Brahma. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବିଶ୍ୱକର୍ମା। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥର ନାମକରଣ କିଏ କରିଥିଲେ? Option A Indradev, option B Brahma, option C Shiva, option D Narada. ଏହାର ସଠିକ୍ ଉତ୍ତର ହେଲା ଇନ୍ଦ୍ରଦେବ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥର ସାରଥୀ କିଏ? Option A Arjun, option B Matali, option C Daruka, option D କରଣ କରୁଣ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଦାରୁକ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥର ପତାକାରେ କାହାର ଚିହ୍ନ ଥାଏ? Option A Garuda, option B Daruka, option C Nandi, option D Arun. ଏହାର ସଠିକ୍ ଆନ୍ସର ହେଲା ଅପସନ୍ ଏ ଗରୁଡ଼। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥର ନାମ କ'ଣ? ଅପସନ୍ ଏ ତାଳଧ୍ୱଜ, ଅପସନ୍ ବି ନନ୍ଦିଘୋଷ, ଅପସନ୍ ସି ଦର୍ପଦଳନ, ଅପସନ୍ ଡି ବଡ଼ ରଥ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ତାଳଧ୍ୱଜ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ସୁଭଦ୍ରାଙ୍କ ରଥର ନାମ କ'ଣ? Option A Taladhwaja, option B Nandighosh, option C ବଡ଼ ରଥ, ଅପସନ୍ ଡି ଦର୍ପଦଳନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଦର୍ପଦଳନ। ଫ୍ରେଣ୍ଡସ୍, ଏମିତି ହିଁ କିଛି ସାଧାରଣ ଜ୍ଞାନ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ଆଉ କମେଣ୍ଟରେ ବି କିଛି ବି କମେଣ୍ଟ ଦିଅନ୍ତୁ। ତ ଧନ୍ୟବାଦ ଫ୍ରେଣ୍ଡସ୍, thanks for